ଖ୍ରୀଷ୍ଟରେ ମୋର ସମସ୍ତ ମା ବାପା ତଥା ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ଛୋଟ ପ୍ରସଙ୍ଗଟି ରଖିବାକୁ ଚାହେଁ। ପ୍ରସଙ୍ଗଟି ହେଲା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ। ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ। ଆପଣମାନେ ମୋ ସହିତ ଦେଖିବେ ଏବ୍ରୀ 12 ପର୍ବ ତାର 3 ପଦ। ତୁମେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଆମେ ନିରାଶ ନ ହେବୁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ଆଉ ମୋ ପାଇଁ ନିଜ ଜୀବନ ଦେଲେ। ମାତ୍ର ଆଜି ଆମେ ଛୋଟ ଛୋଟ ବିଷୟକୁ ନେଇ ନିରାଶରେ ରହୁଛୁ। ଆଉ ଆମେ ଭାବୁଛୁ କ'ଣ, ମୋର ଜୀବନରେ ଆଉ କିଛି କାମ ହେବ ନାହିଁ ବୋଲି ଆମର ଜୀବନକୁ ନିରାଶରେ କାଟୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହୁଁନାହାନ୍ତି ନିରାଶରେ ରୁହନ୍ତୁ ବୋଲି। ତେଣୁକରି ସେ ଆପଣଙ୍କ ପାଇଁ ଆଉ ମୋ ପାଇଁ ପ୍ରହାରିତ ହେଲେ, ଆଉ ନିଜ ଜୀବନକୁ ବଳି ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକ ଭାବୁଛନ୍ତି କ'ଣ, ମୁଁ ଗରିବ ହେଲି କ'ଣ ପାଇଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଗରିବ ହେଲେ କ'ଣ ହେଲା? ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗରିବ ଆଉ ଦିନହୀନମାନଙ୍କୁ ସୁସମାଚାର ଦେବା ପାଇଁ ଅଭିଷିକ୍ତ କରାଯାଇଥିଲା। ଆମ ପାଖରେ କିଛି ଥାଉ କିମ୍ବା ନଥାଉ, ପରମେଶ୍ୱରଙ୍କର ବାକ୍ୟ ଅଛି ଆଉ ସେ ଆମମାନଙ୍କୁ ବାଛିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣ କେଉଁ ପରିସ୍ଥିତିକୁ ଲଢ଼ୁଛନ୍ତି, ହୁଏତ ରୋଗକୁ ଲଢ଼ୁଛନ୍ତି, ତାହା ମୁଁ ଜାଣିନାହିଁ। କିନ୍ତୁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶକୁ ଚାହାନ୍ତୁ। ସେ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହେଁ, ଆପଣ ଛୋଟ ଛୋଟ ବିଷୟକୁ ନେଇ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟକୁ ପୁରା କରନ୍ତୁ, ପ୍ରଭୁଙ୍କର ଇଚ୍ଛାକୁ ପୁରା କରନ୍ତୁ। ଆସ ଏହି ଛୋଟ ପ୍ରସଙ୍ଗରେ ଆପଣମାନେ ଉପକୃତ ହୁଅନ୍ତୁ ଆଉ ପ୍ରଭୁଙ୍କୁ ରୁହନ୍ତୁ। ପ୍ରେଜ୍